ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବଲାଙ୍ଗୀରର ଲୋକାର୍ପିତ ଉତ୍ସବର ମୁଖ୍ୟ ଅତିଥି ଏହି କାର୍ଯ୍ୟକ୍ରମର ଉଦ୍ଘାଟକ, ଯାହାଙ୍କ ଉଦ୍ୟମରୁ ଏ ମେଡିକାଲ କଲେଜ ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ମଞ୍ଚ ଉପରେ ଆମ ସହିତ ଥିବା କେନ୍ଦ୍ରର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡା ଜୀ, ମଞ୍ଚ ଉପରେ ବିରୋଧୀ ଦଳର ନେତା ଶ୍ରୀ ନରସିଂହ ମିଶ୍ର ଜୀ, ମୋର ବନ୍ଧୁ ମାନ୍ୟବର ସାଂସଦ ଶ୍ରୀ କଲିକେଶ ନାରାୟଣ ସିଂହଦେଓ ଜୀ, ଆମର ଡିନ୍ ଡକ୍ଟର ଲଲିତ କୁମାର ମେହେର, କଲେକ୍ଟର ଶ୍ରୀ ଅରିନ୍ଦମ ଡାକୁଆ ଜୀ, ଏବଂ ଏଠି ଉପସ୍ଥିତ ଥିବା ଆମର ସୁପରିଟେଣ୍ଡେଣ୍ଟ ଡକ୍ଟର ନାରାୟଣ ଆଚାର୍ଯ୍ୟ, ଏବଂ ମଞ୍ଚ ତଳେ ଥିବା ବଲାଙ୍ଗୀର ଅଞ୍ଚଳର ସମସ୍ତ ସଚେତନ ନାଗରିକ ବୃନ୍ଦ, ଅଲ୍ ଫାକଲ୍ଟି ମେମ୍ବର ଏବଂ ଷ୍ଟୁଡେଣ୍ଟସ ମାନେ, ବହୁତ ଖୁସିର କଥା କି ସନ୍ତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବଲାଙ୍ଗୀର ଆଜି ଉଦ୍ଘାଟିତ ହୋଇଛି, ଲୋକାର୍ପିତ ହୋଇଛି, ଏବଂ ଆଜି ଏ କଲେଜରେ ପ୍ରଥମ ଥର ବ୍ୟାଚ୍ର ସବୁ ପିଲାମାନଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିବସ, ଏବଂ ବଲାଙ୍ଗୀର ଇତିହାସ ପାଇଁ, ଓଡ଼ିଶା ଇତିହାସ ପାଇଁ ମଧ୍ୟ ଗୋଟିଏ ସ୍ମରଣୀୟ ଦିବସ କି ଆଜି ଛାତ୍ରଛାତ୍ରୀମାନେ ତାଙ୍କ ପ୍ରଥମ ଦିନରେ ଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ମୁଁ ପ୍ରଥମେ ବହୁତ ବହୁତ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ସବୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରରେ ପ୍ରଥମ ବ୍ୟାଚ୍ରେ ଆଡମିସନ ନେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ବହୁତ ଖୁସିର କଥା କି ପ୍ରଥମ ବର୍ଷ ପ୍ରଥମ ବ୍ୟାଚ୍ରେ ବଲାଙ୍ଗୀରରେ ପ୍ରତିଷ୍ଠିତ ହୋଇଥିବା ଏହି ମେଡିକାଲ କଲେଜରେ ବଲାଙ୍ଗୀର ଜିଲ୍ଲାରୁ 16 ଜଣ ପିଲା ପାଠ ପଢ଼ିବା ପାଇଁ ଏଠି ସୁଯୋଗ ପାଇଛନ୍ତି ଏହି ମେଡିକାଲ MBBS କୋର୍ସ ପାଇଁ। ଆମ ରାଜ୍ୟରେ, ସମଗ୍ର ଭାରତ ବର୍ଷରେ ମଧ୍ୟ ଡକ୍ଟରଙ୍କର ଅଭାବ ରହିଛି। ସେ ଡକ୍ଟରଙ୍କ ଅଭାବକୁ ଦୂର କରିବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଉଦ୍ୟମ କରିଆସିଛନ୍ତି। ଗତବର୍ଷ 2 ନୂଆ ମେଡିକାଲ କଲେଜ ଆମ ରାଜ୍ୟରେ ପ୍ରତିଷ୍ଠା ହୋଇଛି, ବାରିପଦା ଏବଂ କୋରାପୁଟଠାରେ, ଏବଂ ଚଳିତ ବର୍ଷ ଆଜି ବଲାଙ୍ଗୀରରେ ଏ ବଲାଙ୍ଗୀରର ମେଡିକାଲ କଲେଜ ଲୋକାର୍ପିତ ହୋଇଛି, ଏବଂ ଆସନ୍ତା 3 ଦିନ ମଧ୍ୟ ବାଲେଶ୍ୱରରେ ଆଉ ଗୋଟିଏ ନୂଆ ମେଡିକାଲ କଲେଜ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଗତ 3 ଭିତରେ ଓଡ଼ିଶାରେ MBBS ସିଟ୍ ସଂଖ୍ୟା ଥିଲା 450, କିନ୍ତୁ ଖୁସିର କଥା ଏହି 3 ଭିତରେ ସେ MBBS ମେଡିକାଲ ସିଟ୍ର ସଂଖ୍ୟା 450ରୁ 1050କୁ ବୃଦ୍ଧି ପାଇଛି, ଏବଂ ଆମେ ଅଧିକ ଷ୍ଟୁଡେଣ୍ଟ ମାନଙ୍କୁ, ଆମ ଓଡ଼ିଶାର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଇପାରିଛୁ, ଏବଂ ଭବିଷ୍ୟତରେ ଡକ୍ଟରଙ୍କର ଅଭାବକୁ ଦୂର କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ଏବଂ ସବୁଠୁ ବେଶୀ ଖୁସିର କଥା ହେଲା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଉଦ୍ୟମ କରି ଆସିଛନ୍ତି ଓଡ଼ିଶାବାସୀଙ୍କୁ କିପରି ଭାବରେ ଗୋଟିଏ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଏବଂ ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଆମ ଦେଶର ସବୁଠାରୁ ବଡ଼ ଯୋଜନା, ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ 100% ଓଡ଼ିଶାର ରାଜ୍ୟ ଅର୍ଥରୁ ଆରମ୍ଭ କରିଛନ୍ତି, ଏବଂ ସେ ଯୋଜନାର ନାଁ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯୋଜନାରେ ଓଡ଼ିଶାର 70 ଲକ୍ଷ ପରିବାରର ଲୋକମାନେ ଉପକୃତ ହେବେ, ଏବଂ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ ମିଳିବ ସ୍ୱାସ୍ଥ୍ୟ ସେବା ପାଇଁ,
ଏବଂ ମହିଳାମାନଙ୍କ କ୍ଷେତ୍ରରେ ଆଉ 2 ଲକ୍ଷ ଟଙ୍କା ଅଧିକ, ଏହିପରି ଭାବରେ ପ୍ରତ୍ୟେକ ପରିବାର ପାଇଁ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇଁ ଆର୍ଥିକ ସହଯୋଗ ମିଳିବ ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ। ମୁଁ ଚାହିଁବି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାବାସୀଙ୍କ ପାଇଁ ଏତେ ବଡ଼ ଯୋଜନା କରିଛନ୍ତି, ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା, ଗୋଟିଏ ଜୋରଦାର କରତାଳି ଦେଇଛି। ତା ସହିତ ବି ଆପଣମାନେ ଜାଣିକି ଖୁସି ହେବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶାରେ ଯେତେ ସବ୍ ସେଣ୍ଟର ରହିଛି ପଞ୍ଚାୟତରେ, ଏଏନ୍ଏମ୍ ସେଣ୍ଟର ଆମେ କହୁଛୁ ବା ସବ୍ ସେଣ୍ଟର କହୁଛୁ, ସେ ସବ୍ ସେଣ୍ଟରଠୁ ଆରମ୍ଭ କରିକି ପିଏସ୍ସି, ସିଏସ୍ସି, ସବ୍ ଡିଭିଜନାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଯେତେ ହସ୍ପିଟାଲ ରହିଛି, ସବୁ ହସ୍ପିଟାଲରେ ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ, ସବୁ ବର୍ଗର, ଚାହେ ସେ ବିପିଏଲ୍ ହୁଅନ୍ତୁ ବା ଏପିଏଲ୍ ହୁଅନ୍ତୁ ବା ସାଧାରଣ ବର୍ଗ ହୁଅନ୍ତୁ, ସମସ୍ତଙ୍କୁ ସବୁ ପ୍ରକାରର ଚିକିତ୍ସା ସୁବିଧା ମାଗଣାରେ ଦେବା ପାଇଁ ଆଜି ରାଜ୍ୟ ସରକାର ଯାଉଛନ୍ତି। ଏବଂ ଆପଣମାନେ ଜାଣିକି ଖୁସି ହେବା ଉଚିତ, ଆମେ ଏ ଯୋଉ ମେଡିକାଲ କଲେଜ ପ୍ରତିଷ୍ଠା କରୁଛୁ, ଏଠି ମଧ୍ୟ ଯେଉଁମାନେ ଚିକିତ୍ସା ପାଇଁ ଆସିବେ ତାଙ୍କୁ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ। ଗୋଟିଏ ବହୁତ ବଡ଼ ଯୋଜନା ନିରାମୟ, ଯୋଉ ନିରାମୟ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଅର୍ଥରୁ ବ୍ୟୟ କରିକି ଆମେ ଲୋକମାନଙ୍କୁ ମାଗଣାରେ ମେଡିସିନ ଯୋଗାଇ ଦେବାର ବ୍ୟବସ୍ଥା କରାଇଛୁ। ଏବଂ ନିରାମୟ ସହିତ କିପରି ଭାବରେ ଯେଉଁମାନେ ଆମର ବଲାଙ୍ଗୀର ମେଡିକାଲ କଲେଜକୁ ଟ୍ରିଟମେଣ୍ଟ ପାଇଁ ଆସିବେ, ସେମାନଙ୍କ ପାଇଁ ପାଥୋଲୋଜିକାଲ ଟେଷ୍ଟ, ଡାଇଗ୍ନୋସିସ, ସିଟି ସ୍କାନ, ଏକ୍ସରେ, MRI ସବୁ ସୁବିଧା ମାଗଣାରେ ଯୋଗାଇ ଦିଆଯିବ। ଏବଂ ତା ସହିତ ବି ଆପଣମାନେ ଜାଣିକି ଖୁସି ହେବେ, ବଲାଙ୍ଗୀରରେ ମାଗଣାରେ କେମୋଥେରାପି ଏବଂ ମାଗଣାରେ ଡାଇଲିସିସର ସୁବିଧା ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ମୁଁ କହି ରଖିବା ପାଇଁ ଚାହିଁବି, ମାନ୍ୟବର ବିରୋଧୀ ଦଳର ନେତା, କେନ୍ଦ୍ର ସରକାରଙ୍କର କେତେ ପରସେଣ୍ଟେଜ ସହଯୋଗ ରହିଛି ଏ ବଲାଙ୍ଗୀର ମେଡିକାଲ କଲେଜ ପାଇଁ, ରାଜ୍ୟ ସରକାରଙ୍କର କେତେ ପରସେଣ୍ଟେଜ ରହିଛି ଏ ବଲାଙ୍ଗୀର ମେଡିକାଲ କଲେଜ ପାଇଁ, ଏହିପରି କିଛି ତଥ୍ୟ ରଖୁଥିଲେ, କିଛି ତଥ୍ୟକୁ ମଧ୍ୟ ମୁଁ ଠିକ ଭାବରେ ଉପସ୍ଥାପନ କରିବା ପାଇଁ ଚାହିଁବି, ଆପଣମାନେ ଜାଣିକି ଖୁସି ହେବେ। ଏବଂ ମୁଁ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି କି କେନ୍ଦ୍ର ସରକାର ଏ ମେଡିକାଲକୁ ପ୍ରତିଷ୍ଠା କରିବା ପାଇଁ ପ୍ରାୟ 69 କୋଟି ଟଙ୍କାର ସହଯୋଗ ଦେଇଛନ୍ତି। ଏବଂ ତା ସହିତ ମଧ୍ୟ ଆପଣମାନେ ଜାଣିବାର ଦରକାର କି ରାଜ୍ୟ ସରକାର ଏ ବଲାଙ୍ଗୀର ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ 25 ଏକରର 27 ଏକରର ଲ୍ୟାଣ୍ଡ ଯୋଗାଇ ଦେଇଛନ୍ତି, ଏବଂ ତା ସହିତ ଆମେ ଆଉ 13 ଏକର ଲ୍ୟାଣ୍ଡ ମଧ୍ୟ ଏ ବଲାଙ୍ଗୀର ମେଡିକାଲ କଲେଜକୁ ଯୋଗାଇ ଦେବା ପାଇଁ ଯାଉଛୁ। ଏବଂ କେନ୍ଦ୍ର ସରକାର 69 କୋଟି ଟଙ୍କା ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ସମୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 167 କୋଟି ଟଙ୍କା ଏ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ, 167 କ୍ରୋର୍ ଫ୍ରମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଜେଟ୍। ବାକି ତା ସହିତ ମଧ୍ୟ ଆପଣମାନେ ଜାଣିବା ଦରକାର କି ଆମେ ଏଇ କ୍ୟାମ୍ପସରେ ଗୋଟିଏ ନୂଆ ହସ୍ପିଟାଲ ମଧ୍ୟ କରିବା ପାଇଁ ଯାଉଛୁ, ଯୋଉଥିପାଇଁ ଏଇ କ୍ୟାମ୍ପସରେ ଗୋଟିଏ ନୂଆ ହସ୍ପିଟାଲ ହେବ, ଯୋଉଥିପାଇଁ ରାଜ୍ୟ ସରକାରଙ୍କ ଅର୍ଥରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ 167 କୋଟି ଟଙ୍କା ବାଦ ଆହୁରି 95 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବୁ। ଏବଂ ତା ସହିତ ମଧ୍ୟ ଆମେ ସାଲେରୀ, ଭବିଷ୍ୟତରେ ଏ ସାଲେରୀ ଏବଂ ହସ୍ପିଟାଲକୁ ଚଲାଇବା ପାଇଁ ଯାହା ବି ଆର୍ଥିକ ସହଯୋଗ ଦରକାର ତାକୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବୁ। ଏବଂ ଆପଣମାନେ ଜାଣି ରଖିବା ଦରକାର କି ଆମେ ଚାହୁଁ ବଲାଙ୍ଗୀରର ମେଡିକାଲ କଲେଜ ଗୋଟେ ଉନ୍ନତ ମାନର ମେଡିକାଲ କଲେଜ ହଉ, ଓଡ଼ିଶାର ସବୁଠୁ ଏକ ଆଗୁଆ ମେଡିକାଲ କଲେଜ ହଉ, ଏବଂ ବଲାଙ୍ଗୀର ମେଡିକାଲ କଲେଜରେ ଫ୍ୟାକଲ୍ଟି ମାନେ ଆସିକି ରହିବା ପାଇଁ, ଏଠି ରହିକି କାମ କରିବା ପାଇଁ, ତାଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ପ୍ରଫେସର ଏଠି ଆସିକି କାମ କରିବେ, ତାଙ୍କ ଦରମା ବ୍ୟତୀତ ମଧ୍ୟ ତାଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ରାଶି 1,25,000 ଟଙ୍କା ଯୋଗାଇ ଦିଆଯିବ। ଏବଂ ଯେଉଁମାନେ ଆସୋସିଏଟ୍ ପ୍ରଫେସର ଆସି କାମ କରିବେ,
ସେମାନଙ୍କର ପ୍ରୋତ୍ସାହନ ରାଶି ବ୍ୟତୀତ ମଧ୍ୟ ଆଉ ଲକ୍ଷେ ଟଙ୍କା ଏବଂ ଆସିଷ୍ଟାଣ୍ଟ ପ୍ରଫେସର ମାନଙ୍କୁ ମଧ୍ୟ 50,000 ଟଙ୍କା ଏହିପରି ଭାବରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ମୁଁ ଆଉ ଅଧିକ କିଛି ନ କହି ମୁଁ ଆଜି ଏ କାର୍ଯ୍ୟକ୍ରମ ପାଇଁ ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି କି ବହୁତ ଦିନର ଯେଉଁ ସ୍ୱପ୍ନ ଥିଲା ବଲାଙ୍ଗୀର ଜିଲ୍ଲାବାସୀଙ୍କର ତାହା ଆଜି ସାକାର ହୋଇଛି ଏବଂ ତାହା ଆଜି ସାକାର ହୋଇଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅହରହ ଉଦ୍ୟମ ପାଇଁ ଏବଂ ସେଥିପାଇଁ ଆମେ ସମସ୍ତେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ଗୋଟିଏ ଜୋରଦାର କରତାଳି ଦେଇକି ଧନ୍ୟବାଦ।